ହାଇ ଫ୍ରେଣ୍ଡସ୍, କଦଳୀ ଫୁଲ ଭଜା ଶିଖି ଦେଇଥିଲେ ନା? ଏବେ କଦଳୀ ଫୁଲରେ ଯେଉଁ ବଳି ଯାଇଥିବା ବଳକା ମୁଣ୍ଡଟାକୁ ଆମେ ଭଲସେ ଚୁଲାରେ ପୋଡ଼ିଦେଲୁ। ନିଆଁରେ ପୋଡ଼ି ସାରିଲା ପରେ ତାକୁ ଦେଖନ୍ତୁ, ଏଇଭଳିଆ ତା ଭିତରୁ ଥିବା ଫୁଲ ଯାକୁ ଧୀରେ ଧୀରେ ଛଡ଼େଇକି କଢ଼ା ହୋଇଯାଉଛି। କାଢ଼ି ସାରିଲା ପରେ ତାହାକୁ ଆମେ ଚଟଣି କରିବା। ଚାଲନ୍ତୁ, କିଭଳି ଭାବରେ ତାକୁ ଚଟଣି କରାହେଉଛି ଦେଖିବା। ସବୁ ଫୁଲ ଛଡ଼ା ହେଇକି କାଢ଼ି ସାରିଲା ପରେ ଆମେ ଶିଳରେ ଟିକେ ସୋରିଷ, କଞ୍ଚା ଲଙ୍କା ଆଉ ଟିକେ ଲୁଣ ସେଥିରେ ଆଡ଼୍ କରିକି ତାକୁ ଭଲସେ ବାଟି ନେବା। ଦେଖନ୍ତୁ, କିଭଳି ଭାବରେ ବଟା ହେଇଯାଉଛି ସୁନ୍ଦର କିନା। ବାଟି ସାରିଲା ପରେ ତାହିଁରେ ଆମେ ଟିକେ ସୋରିଷ ତେଲ ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ ଗରମ ଗରମ ଭାତ ସହିତ ଖାଇବା। ଦେଖନ୍ତୁ, କେବେ ଟ୍ରାଏ କରିବେ ଆଉ ଖାଇକି ମୋତେ ଜଣେଇବେ କିଭଳି ଲାଗିଲା। Thank you. ଯଦି ଭଲ ଲାଗେ, ସବସ୍କ୍ରାଇବ୍ ବି କରିବେ।